ନାଇଁ ନାଇଁ ଆମ ଓଡିଶାରେ ଏମିତି ହୁଏନି। ମୁଁ ଏଠି ଠିଆ ହେଇ ଅନେକ ବେଳୁ ତମ ଦି ଜଣଙ୍କୁ ଦେଖୁଥିଲି। ଦି ଜଣ ଯାକ ଅନ୍ୟମନସ୍କ। ଆରେ ଦୁର୍ଘଟଣା ତ ଏମିତି ହୁଏ। ତେଣୁ କେହି କାହାର ଭୁଲ ନ ଧରି ବରଂ ଏଠୁ ଚୁପଚାପ ଚାଲିଯିବା ଭଲ। ଭାଗ୍ୟ ଭଲ କାହାର କିଛି ଘଟିନି। ତ କୁଲ ବେବି କୁଲ। କାହିଁକି ନା ଆମ ଓଡିଶାରେ ଏମିତି ହୁଏନି। ଯାଅ। ଠିକ କଲି।